ମୁଁ ହେଲି ଅନୁପ ମହାନ୍ତି। ବର୍ତ୍ତମାନ ଯେଉଁ କେନ୍ଦୁଝରରେ ନୂତନ ଭାବରେ କରଣ ପରିବାର ଗଠନ କରାହେଇଛି, ତାର ସଭାପତି। ଆମେ ଏଇଟା ଗୋଟେ ଜିଲ୍ଲା ପାଇଁ କରିଛୁ କରଣ ପରିବାର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବହୁତ କରଣ ପରିବାର ଅଛନ୍ତି ଯେଉଁମାନେ ବି ଅଭାବ ଅନଟନ ଭିତରେ ରହୁଛନ୍ତି, ତାଙ୍କୁ କେମିତି ଆମେ ଉପରକୁ ଉଠେଇ ପାରିବୁ ଏବଂ ପ୍ରତ୍ୟେକ କରଣ ଲୋକଙ୍କର କିଛି ସୁବିଧା ଅସୁବିଧା ହେଲେ ତାଙ୍କ ଘର ଦ୍ୱାରା ଆମେ ଠିଆ ହେଇପାରିବୁ, ସେଇଥିପାଇଁ ଆମେ ଏ କରଣ ପରିବାରଟିକୁ ତିଆରି କରିଛୁ। ପ୍ରତ୍ୟୁଷ କୁମାର ପଟ୍ଟନାୟକ, କେନ୍ଦୁଝର କରଣ ପରିବାରର ସମ୍ପାଦକ। କେନ୍ଦୁଝର ଏକ କରଣ ପରିବାର ଏବେ ଗଠନ କରାହେଇଛି। ସେଠି ଆମେ ନୂଆ ସଦସ୍ୟ କରଣ ଜାତିର ଲୋକଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆସିକି କେମିତି ଏଠି ଫର୍ମ ଆଭେଲେବୁଲ୍ ଅଛି, ଫର୍ମ ନେଇକି ଏ ପରିବାରରେ ଯୋଗାଯୋଗ କରିବେ ଏବଂ ଜଏନ୍ କରିବେ। ମୁଁ ଅଶ୍ୱିନୀ କୁମାର ପଟ୍ଟନାୟକ। ଆମର ଯେଉଁ କରଣ ସମାଜ ଆମର ଗଠନ କରାଯାଇଛି, ସେଥିରେ ମୁଁ ଉପଦେଷ୍ଟା ମଣ୍ଡଳୀ ଭିତରେ ଜଣେ ସଦସ୍ୟ ଅଛି। ଆମର କରଣ ସମାଜ ଯେଉଁ ଗଠନ କରାଯାଇଛି, ତାର ଉଦ୍ଦେଶ୍ୟ ଯେ ଏ ଜାତିର ଯେଉଁମାନେ ଦଳିତ ଅଛନ୍ତି ବା ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କୁ କିପରି ଷ୍ଟିଲମେନ୍କୁ ଅଣାଯାଇପାରିବ, ଲାଇନ୍କୁ ଅଣାଯାଇପାରିବ ଏବଂ ଏ ସମାଜ କରଣ ସମାଜ କିପରି ଆଗକୁ ଆଗେଇ ପାରିବ, ତା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ଏବଂ ସେଥିରେ ଆମେ ସମସ୍ତ କରଣ ଜାତିର ସମସ୍ତ ସଦସ୍ୟଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ ଏବଂ ଆମନ୍ତ୍ରଣ ମଧ୍ୟ କରୁଛୁ ଯେ ସେମାନେ ଆସନ୍ତୁ ଏବଂ ଆମ ସହିତ ସାମିଲ ହୁଅନ୍ତୁ ଏବଂ ଏ ଜାତିକୁ କିପରି, ଏ ସମାଜକୁ ଆଗେଇ ନେବା, ସେଥିରେ ସମସ୍ତେ ଆମ ସହିତ କାନ୍ଧ ସହିତ କାନ୍ଧ ମିଳିକି କାମ କରନ୍ତୁ।